खेलिबा केबे नो मासे मंदिर माइदे बुली ରହିଥା କହୁନା କଣ ये हम गाड़ी हैंडल ଗାଡିରେ ହ୍ୟାଣ୍ଡେଲ ଗାଡିରେ ହ୍ୟାଣ୍ଡେଲ ତୁ ସେମାନଙ୍କ ପାଇଁ ମାମୁ ମାଇଁ ଆସିଥିଲେ ସାହିର ବାହାରିଛନ୍ତି ଯିବା ପାଇଁ ମାମୁ ପୁରା ଧଳାକୁ ମାଇଁ ହଉଛି ମାନେ ଓଲଟା ହେଇଯାଇଛନ୍ତି ଲକ୍ଷ୍ମୀ ବିମଳା ଆଉ ଜଗନ୍ନାଥ ହେଇ ସେ ତାର ବିମଳା ଜଗନ୍ନାଥ କହିଲି ସାର୍ ଦେଖୁଛୁ ଆଉ ବିମଳା ଜଗନ୍ନାଥ ଆଉ ବଳଭଦ୍ର जगन्नाथ बलभद्र ଜଗନ୍ନାଥ ବଳଭଦ୍ର ଜଗା ବଳି ଆଉ କିଛି କୁହ ଜଗା ବଳିଆ ଭାଇ ଭାଇ ଜଗା ବଳି ଆମ ଘର ଭିତରେ ନା ନା ଏବେ ପୁରା ଗୋରା ଦେଖାଉଛି ତ ନା କିଛି କହିବ କଣ କହିବୁ ଆମେ ମନୀଷା ଘରକୁ ଆସିଛୁ ମନୀଷା ସାଇଙ୍କ ଘରକୁ ଆସିଛୁ ଆମର ଦିଟା ଖାଲି ଫ୍ରେଣ୍ଡ ସେଇ ସମସ୍ତେ ଘର ଅଛନ୍ତି ଏଇ ଗୁଡୁ ଡୁଗୁ ଭାଇ ନାହାନ୍ତି ଏକୁଟିଆ ଗୁଡୁ ଡୁଗୁ ପୁରା ବିଜି ମୋବାଇଲ ରେ ଦୁଃଖର ବିଷୟଟା କଣ କହୁନା ସେ କରିଛି କରିଛି ମୋ ଭାଇ ଭାଉଜ ଆସିଥିଲେ ସାଙ୍ଗମାନେ ବି ଆସିଛନ୍ତି ସେମାନେ ପଳେଇ ଯାଇଛନ୍ତି ତେଣୁକରି ମୁଁ ବହୁତ ଦୁଃଖ ठीक है तमे मन दुख कर ना आमे फेर आसीबू केबे केउ दिन अपेक्षा कर ବାଙ୍ଗାଲୋରରେ ରହୁଛି ସିଲୁ କିନ୍ତୁ ଏବେ ସେ ମାଲକାଜଗିରି ଯିବ ମାଲକାଜଗିରି जोडी माल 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 ଠିକ ଅଛି ମାଲକାଜଗିରି ଯିବ ସିଲୁ। साई दांतर लागी से हाँ, भाई। खोजुची लिली चक्क पाई नहीं ଆସିଥିଲା ସେ ଚକ ପାଇ ଖାଇକି ସେ ଦାନ୍ତରୁ ବାହାର କରୁଛନ୍ତି लिली ତାର ପାଣି ପିଉଛି ହସୁଛି ପାଣି ନା କଣ ରମ୍ ସିଲୁର ଗୋଟିଏ ଡାୟଲଗ ହଉଛି ମୋର ଗୋଟିଏ ମାତ୍ର ସ୍ତ୍ରୀ ଆଉ ସେ ତାର ଗୋଟିଏ ମାତ୍ର ସ୍ତ୍ରୀ ହେଇ ବାହାରିକି ରେଡି ହେଇକି ପୁରା ରହିଛି ଏଇ ଅଳତା ପିନ୍ଧିଛି ସିଲୁ ଗୋଟେ ଗୀତ ଗାଉନୁ ଅଳତା ପିନ୍ଧା ତ ପାଦ ପିଲାଟି ଦେଖନ୍ତୁ ଆଜ୍ଞା 28 ର ସାଇଜ ପ୍ୟାଣ୍ଟ ସେ ଯେ ଲୋକ ଦେଖିବେ ସେ ହସିବେ ମୁଁ ମୋଟା ମୁଁ ଆକ୍ଚୁଆଲି ମୋଟା ଦେଖାଯାଇଛନ୍ତି ଲୁଜ ପ୍ୟାଣ୍ଟ ପିନ୍ଧିଛି ଓହୋ ମାନେ ତୁ ଠିଆ ହଉନୁ ଲୋକ ଅଡିଏନ୍ସ କମେଣ୍ଟ ଦେବେ ଅଡିଏନ୍ସ କଣ ଦେବେ ମୁଁ ଅଡିଏନ୍ସ ଏଟା ଠିଆ ହଉନୁ ତୁ ଠିଆ ନା ନା ଆପଣ ମାନେ ଦେଖନ୍ତୁ ତାକୁ ଦେଖିକି କୁହନ୍ତୁ ସେ ଗୋଟେ 28 ର ଧରିଛି 28 ର ଧରିଛି ଗୋଟେ ସେ ଷ୍ଟିକର ଭୁଲ ନା ନା ଆମେ ଭୁଲ ତମେ ଭୁଲ ହେଇ ମୁଁ କିଛି ପାଏ କି ନା ପାଏ ଦୁଶାସନ ଭଳିଆ ସିଏ ପାଇଛି କୋଉଠି ତ ଆସୁଛେ କଣ୍ଟିନ୍ୟୁ ମଉସା ଚାଲ ଖେଳିବା ହଁ ଏଇ ମୁଣ୍ଡି ଗୁଳି ମାରିଦେନି ମଉସାକୁ ହଁ ମାସ ମାରିଦେନି ଆଉ କଣ ଧନ ହାଇ ପାଇ କରିଦେ ମାଉସୀ କି ଧନ କ୍ରିଶୁ ବସିକି ପାଣି ପି ସବୁବେଳେ ଠିଆ ପାଣି ପିଇଲା ବସିକି ପାଣି ପି ସେଇଠି ବସ ପଡେ ତଳେ ନିଚେ ବେଠ ହଁ ହବ ବସି ପାଣି ପି ପାଣି ପିଇଲୁ ମଉସାଙ୍କୁ ଡାକିକି ନେଇକି ଯା ବ୍ୟାଡମିଣ୍ଟନ ଖେଳିବୁ ତୁ କଣ କରୁଛୁ ଧନ ତାର ମତେ ଛାଡିକି ଯାଉଛି ବୋଲିକି ତାର ମନେ ମନେ କାନ୍ଦୁଛି କି କଣ ମୁଁ ତ ଜାଣିପାରୁନି ଦେଖାନି ଟିକେ ତମ କାନ୍ଦୁଛୁ ଦେଖା ନା ଟିକେ ଦେଖା କାନ୍ଦୁନ ତ ସତରେ କାନ୍ଦୁନ ତ କ୍ରିଶୁ କାହିଁ କାନ୍ଦୁଲୁ ଏତେ ଖୁସି କଣ ପାଇଁ ଏଇ ମାଇଁ ଡାକୁଛି ଯା ମାଇଁ ପଛ ପଛ ଯା ହଁ ଯା ବାଏ ମାମା ଯାଉ ନାହିଁ ମାମା ଯାଉ ନାହିଁ ସିଲୁ ହେଲା ରେ ସିଲୁ ବୁକ୍ ହେଲା ଗାଡି ବୁକ୍ ହେଲା ମାନେ ଆକ୍ସେପ୍ଟ କଲାଣି ଓକେ ଓକେ